ମୋ ବାପାଙ୍କ ନାମ କ୍ଷମାନିଧି ଦରୁଆ, ମୋ ମାଆଙ୍କ ନାମ ମୂଳାବତୀ ଦରୁଆ। ମାଆ ଘର କାମ କରନ୍ତି, ବାପାଙ୍କ ଗୋଡ଼ ଭଲ ନାହିଁ, ସେ କିଛି କାମ କରିପାରନ୍ତି ନାହିଁ, ତ ମୋ ମାଆ ସବୁ କାମ କରେ। ଆଉ ମୋ ଭଉଣୀ ଟିକେ କିଛି ମାଆକୁ ସାହାଯ୍ୟ କରେ, ଆଉ ତା ପାଠପଢ଼ାରେ ଟିକେ ବିଜି ରହେ। ଆଉ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଗାଁରେ ଗାଁ ସ୍କୁଲ ଯାଉଥିଲି, ଆଉ ଗାଁରେ କିଛି ଲୋକଙ୍କଠୁ ମାନେ ପାଠପଢ଼ା ନେଉଥିଲି। ସେଇଠୁ ଭଲ ପଡ଼ିଲାରୁ ମୋ ବାପା କହିଲେ କି ମୋ ମାମୁଙ୍କ ସାହାଯ୍ୟ ନେଇକି ସ୍କୁଲ କ'ଣ ହେଲା ହେଲେ ସ୍କୁଲକୁ ଯେତେବେଳେ ହେଲା ସେତେବେଳେ ଜଏନ୍ 2009 ମସିହାରେ ହେଇଥିଲା ଏଇଠି, କିନ୍ତୁ ନ ଆସିପାରିଲାରୁ ଏଠି ଦ୍ୱିତୀୟରେ ପୁଣି ଆଡ଼ମିସନ୍ ହେଲା। ଯେତେବେଳେ ମୁଁ ଛୋଟ ଥିଲି ଏଠି, ଏଠାରେ ମୁଁ କାହାକୁ ଚିହ୍ନି ନଥାଏ। ତାପରେ ମାମୁଁ ଗାଁ ଦୁଇ ଜଣ ଏଠି ଆଡ଼ମିସନ୍ ହେଇଥିଲୁ, ତା ସହିତ କିଛି ଦିନ କଟେଇଲା ପରେ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ଭେଟ ହେଇକି ତାଙ୍କ ସହିତ ମୁଁ ରହିବା ଶିଖିଲି। ଆଉ ଯେତେବେଳେ ମୁଁ ଏଠି ଦ୍ୱିତୀୟ କ୍ଲାସ୍ରେ ଆଡ଼ମିସନ୍ ହେଲି, ସେତେବେଳେ କମ୍ ପିଲା ଥିଲେ, ଭଲ ଏଠି ସୁବିଧା ସୁଯୋଗ ଥିଲା। ଏଠି ଆସିକି ମୋତେ ଖେଳ ସୁବିଧା ଦେଖିକି ମୋତେ ଭଲ ଲାଗିଲା, ଖେଳିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଏଇଠି ପଞ୍ଚମ ବେଳଠୁ ଖେଳ ଆରମ୍ଭ କଲି। ମୋତେ ଯେତେବେଳେ ମୁଁ ଏଠି ପ୍ରଥମେ ଆଥଲେଟିକ୍ ଖେଳୁଥିଲି, ଆଥଲେଟିକ୍ ଖେଳି ସାରିଲା କିଛି ବର୍ଷ ପରେ ମୁଁ ହ୍ୟାଣ୍ଡବଲ୍ରେ ମାନେ ଭଲ ଲାଗିଲା, ତାଙ୍କର ଟିକେ ରନିଂ ବି ଥାଏ, ସେଇ ସମୟରେ ମୁଁ ହ୍ୟାଣ୍ଡବଲ୍ ଯିବା ପାଇଁ ବହୁତ ଇଚ୍ଛା କଲି। ସେଥିପାଇଁ ସାର୍ଙ୍କୁ କହିକି ମୁଁ ହ୍ୟାଣ୍ଡବଲ୍ ଖେଳରେ ମନ ନାମିଥାଏ। ତାପରେ ସେଇଠୁ ମୁଁ ହ୍ୟାଣ୍ଡବଲ୍ ଖେଳିକି ବର୍ତ୍ତମାନ ପର୍ଯ୍ୟନ୍ତ ଖେଳି ଆସୁଛି। ଯେତେବେଳେ ପ୍ରଥମେ ମୁଁ ଅଷ୍ଟମ ବେଳେ ମୁଁ କଳିଙ୍ଗ ଷ୍ଟାଡିୟମ୍ ଖେଳିବା ପାଇଁ ଯାଇଥିଲି, ତ ସେଇ ସମୟରେ ଫାର୍ଷ୍ଟ ଟିକେ ଭୟ ଲାଗୁଥିଲା, କିନ୍ତୁ ଖେଳିଲା ପରେ ଆଉ ମୋ ମନରେ କିଛି ଭୟ ରହିଲା ନାହିଁ। ସେଇଠି ଆମ ପିଲା ଫାର୍ଷ୍ଟ ହେଇଥିଲେ, ଚମ୍ପିଅନ୍ ହେଇକି ଆସିଥିଲେ, ଆମ ଟିମ୍ରୁ 3 ଜଣ ନ୍ୟାସନାଲ୍ ପାଇଥିଲେ। ତାମିଲନାଡ଼ୁ ଯାଇଥିଲୁ 10ମ କ୍ଲାସ୍ ସମୟରେ, ଆମେ ପୁରୀ ଓ ଗଞ୍ଜାମ ଖେଳିବା ପାଇଁ ଯାଇଥିଲୁ, ତ ସେଇଠି ଭଲ ପ୍ରଦର୍ଶନ କରିଥିଲି। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଖେଳିଛି କି ଯାହା କରୁଛି, ମୋତେ ସାର୍ଟିଫିକେଟ୍ ମିଳିଛି, କପ୍ ବି ମିଳିଛି, ଟିମ୍ ପାଇଁ କପ୍ ମିଳିଛି, ଚମ୍ପିଅନ୍ ପାଇଁ। ଯେତିକି ଖେଳିଛି ଯାହା ପାଇଛି ସେଇଟା ସାମନ୍ତ ସାର୍ଙ୍କ ପାଇଁ ଏବଂ ନିଜ ପାଇଁ, କାରଣ ସାମନ୍ତ ସାର୍ ମୋତେ ମାନେ ନିଜ ପାଇଁ ନିଜେ କଷ୍ଟ କରିକି ଇଏ କରିବା ପାଇଁ ସାମନ୍ତ ସାର୍ ବହୁତ କିଛି ସୁବିଧା ସୁଯୋଗ ଦେଇଛନ୍ତି। ସାର୍ ସଦାବେଳେ କୁହନ୍ତି ଯେ ମୁଁ ତୁମକୁ ମାନେ ଯେତେ ସବୁ ମାନେ ଇଏ କରୁଛି, ତୁମେ ସେଇଟା ମାନେ ଉପଭୋଗ କର, ଯାହା ସବୁ କରୁଛ ତୁମେ ନିଜ ପାଇଁ କର, ଏବଂ ମୁଁ ତୁମକୁ ମାନେ ରାସ୍ତା ଦେଖାଉଛି, ତ ତୁମେ ଯଦି ସେଥିରେ କିଛି ନ କରିପାରିବ ମୋର କିଛି ଇଏ ନାହିଁ, ମୁଁ ତୁମକୁ ସୁବିଧା ସୁଯୋଗ ଦେଉଛି ସଦାବେଳେ କୁହନ୍ତି ସାର୍।